नमो भगवते वासुदेवाय, ओम नमो भगवते गुरुदेवाय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कंत राधा कंत नमोस्तुते। हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम परम प्रेमय चिन्मय चिदिघन चिदानंद रूपी प्रातस्मरणीय मोर गुरुदेव विश्व प्रेमी बलियांकर अभयचरणारविंदरे ए सेवक प्रणाम निवेदन करुछि। समस्त सद्गुरुदेव को ए सेवक प्रणाम निवेदन करुछि। जगतर नाथ जगन्नाथ बलदेव माँ सुभद्रा देवी प्रभु सुदर्शन को चतुर्धा मूर्ति को प्रणाम निवेदन करुछि। तसहित अगणित श्रोता मानू जो मैंने प्रतिदिन अपेक्षा करूँगी मते अनेक भल पाइबा एवं आशीर्वाद प्रदान कर सेवक प्रणाम निवेदन करुच्छे। जीवन पाई आमे अनेक कथा कहुछे
बेले बेले आमे एमिती अनेक कथा कहू कहू आमे मध्य आम जीवन से कार्य आमे करी पारुने किए जाने केते बेले कहार शेष समय आसिकी पहुंच जीव मनीष ए संसार को आसी माने दिने जीवा को पड़िबो विदाय नबा को पड़िबो विश्वप्रेमी बलिया गोटे संगीत मो गुरुदेव गोटे संगीत लिखी थिले हे घरे ए घरे मानव कुणिया सरबे अढ़े दिनिया ए संगीत भीतर थिला प्रति मनुष्य पाई से धन्य ही थाओ किंबा गरीब ही थाओ से अभाव मनुष्यटे ही थाओ किंबा प्रभाव मनुष्यटे ही थाओ समस्तंग पाई ये गीतटी थिला अत्यंत मूल्यवान ए घरे मानव कुणिया ए समस्त जिन कोना अढ़ई दिनिया दिने आसीछे दिने जीवा एवं आउ कर्म आमे जितिक रहूची अधे दिन आमे एक कथा को उपलब्धि करीछे जे जम्म केते बेले बाळुत ना जुबा ना वृद्धा ये कथा को जम्म जानी नथाए कालर कराळ केते बेले कहा को ग्रास करता जानी नथाए तेणु ये महापुरुष माने ए संसार को आसिकी बारंबार आम को चेत दे तुम्हें किए तुम्हें कहीं आसीच तुम कर्तव्य कौन तुम्हें कौन करवा उचित यही कथा को बारंबार चेत दे आम द्वारा सेपरी किसी भूल हो न जाऊ आमको बारंबार चेती दूचु ए संसार को जेकोसी महत् पुरुष मान आसी महान मानव मान आसी से माने कौन करी आमे से आलोचना समालोचना भितर को न जाई आमे गोटी कथा को आसीबा से माने जहाँ भी कही आमर मंगल पाई एवं आमर जीवन धारा को आग को बढ़ीबा पाई आमु कहिचंदी आमे केते पालन करिबा ता आमो उपर निर्भर करे किंतु आमे पालन करूचो माने निश्चित भावरे आमे पाइबा देखिबे अनेक महापुरुष मानंकु अनेक साधु मानंकु एवं अनेक साधु वेश धारण करिकी जो माने धर्मर प्रचार करूचुन तांकु मध्यो निंदा आसी निंदा दिया जाए किंतु से जिते बड़े तांकु कहा जाए तमर गुरु एपरी तमर गुरु सेपरी कही दिंती किंतु जी गुरु ग्रहण करी जी जीवन रे मार्गदर्श ग्रहण करी सी किंतु पाई से कहीं पाई ना सी सबुबले चेष्टा करी मो गुरु कौन कही मुते पालन करी से जहाँ भी पालन करी ताक जीवन में घटे फूलटी सुंदर देखा जाते बड़े फूलटी सुंदर देखा जाए फूलटी को आम कौन करूचे आम सम्मान दूचे आमको देखा भल लगुचे आम बाड़ी बगिचार से गच लगे किंबा ताको आणिक आम ठाकुर पाखर दौचे किंबा कि मुंडरे नहीं कि चुटीरे नहीं खसुचे फूल होउची गोटिए किंतु जे फूल को नहीं किसी किए कौन करुचे किंतु फूलटी निश्चित भावरे मौळीबो ए जीवन मध्ये दिने मौळीबो एठी आम समस्तंकु गोटे जागा रे आउ गोटे जागा को जीवा पई पड़िबो आमे भलो भावरे जानिछे जितेबले भक्तचरण दास सी भी भागवत पढ़ी
ଋଷି ଭାଗବତକୁ ଅନୁଭବ କରିଛନ୍ତି, ଅନୁଭବ କରିଛନ୍ତି ବୋଲି ଲେଖିଛନ୍ତି ଗୋଟିଏ କଥା, କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ସିଏ ଚିନ୍ତନ କରିଛନ୍ତି ଏବଂ ଅନୁଭବ କରିଛନ୍ତି କବିତ୍ୱର କବିତ୍ୱ ଭାବନା ଯେତେବେଳେ ସିଏ ଲେଖନ୍ତି ଆଗେ ଉପଲବ୍ଧି କରନ୍ତି। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ ମାନେ ସାଙ୍ଗରେ ବଳରାମ ଅଛନ୍ତି କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏ ସଙ୍ଗାତ ମାନେ ସିଏ ବି ଜଣେ ଗୋପୀମାନଙ୍କ ଭିତରେ, ସିଏ ବି ଗୋଟିଏ ଗୋପୀ ଭାବରେ ତା ଭିତରେ ସିଏ ରହିକି ସିଏ କହୁଛନ୍ତି ଦେଖ କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଦେଖଲ ଦାଣ୍ଡରେ କେମିତି ସେ କହ୍ନେଇ, ଯେଉଁ କହ୍ନେଇ ଆମ ସହିତ ଲୀଳା କରିଥିଲା ସେ କେମିତି ଯାଉଛି। ଏବଂ ତାପରେ ପୁଣି କହୁଛନ୍ତି ତାଙ୍କର ସୁନ୍ଦରତାକୁ ବର୍ଣ୍ଣନା କରୁଛନ୍ତି, ତାଙ୍କ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ତାପରେ କ'ଣ ବର୍ଣ୍ଣନା କରୁଛନ୍ତି, ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା କିର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ସିଏ ଗଲାବେଳେ କ'ଣ ହେଉଛି ନା ଖସି ପଡ଼ୁଛି କି ଆକାଶ, ଆକାଶରେ କ'ଣ ଖସି ପଡ଼ୁଛି, ଗଙ୍ଗା ଯମୁନା ମାନେ ଏତେ ମାନେ ସମସ୍ତେ ଏତେ କାନ୍ଦୁଛନ୍ତି ଯେ ଯେମିତି ସମସ୍ତଙ୍କ ଆଖିର ଦୁଇ ଆଖିରୁ ଗଙ୍ଗା ଯମୁନା କହୁଛୁ, ଗଙ୍ଗା ଯମୁନା ଖସି ଯାଉଛି। ତାପରେ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ କାହାକୁ, ଇଏ ସେଇ କୃଷ୍ଣ ଚାଲିଯାଉଛି ଲୋ, ଇଏ ଗୋପପୁରରୁ ମଥୁରାକୁ ସେଇ କୃଷ୍ଣ ଚାଲିଯାଉଛି ଯେଉଁ କୃଷ୍ଣ କ୍ଷୀର ସାଙ୍ଗରେ ପ୍ରାଣକୁ ଶୋଷି ଦେଲେ, ଯାହାଙ୍କ ପାଇଁ ପୁତନ ନାଶ ଗଲା, ଇଏ ସେଇ କୃଷ୍ଣ ଯାଉଛି। ସମସ୍ତେ ଚିନ୍ତନ କରୁଛନ୍ତି ଆଜି ଏଇ ଭାବରେ, ଏଇ ପ୍ରେମରେ ଗୋପୀ ଗୋପାଳ ମାନେ ଅଛନ୍ତି, କିନ୍ତୁ କୃଷ୍ଣ ବଳରାମ ଏଠି ହସୁଛନ୍ତି, ଅକ୍ରୁର ନିଜ କୃତାର୍ଥ ମନେ କରୁଛନ୍ତି। ଭକ୍ତ ଜାଣିଛି ପ୍ରଭୁଙ୍କର ସାମର୍ଥ୍ୟକୁ ଜାଣିଛି ଯେ ଗଲା ମାତ୍ରକେ ପ୍ରଭୁ ମୋର ତା ଲୀଳା ମାନେ ପ୍ରସାରିତ କରିବେ ଏବଂ ମୋର ଭାଗ୍ୟ ମୁଁ ତାଙ୍କୁ ରଥରେ ବସେଇକି ନେଇଯାଉଛି। ଭକ୍ତଚରଣ ଦାସ ଏ କଥା ଲେଖୁଛନ୍ତି, ଆମ ଓଡ଼ିଶାର ଜଣେ ବଡ଼ କବି, ଭକ୍ତି କବି, ଭକ୍ତ କବି ସିଏ। ଏଠି ଶୁକଦେବ କ'ଣ କହୁଛନ୍ତି, ଯାହାଙ୍କୁ ଜଗନ୍ନାଥ ଦାସ ଲେଖିଲେ, ଶୁକଦେବ କହୁଛନ୍ତି ଏମନ୍ତ ହୋଇ ଗୋପ ନାରୀ କୃଷ୍ଣ ବିଚ୍ଛେଦ ତନୁଧାରି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଲଜା ଛାଡ଼ିଲେ ଗୋପ ଦାଣ୍ଡେ ତାଡ଼ନ୍ତି ବିନି ଭୁଜ ମୁଣ୍ଡେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ବିକଳେ ବୁଝିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଠି ଆପଣମାନେ ଶୁଣିଥିବେ ଗୋପ ଦାଣ୍ଡରେ ଯେତେବେଳେ ଭଗବାନ କୃଷ୍ଣ ଲୀଳା କରୁଥିଲେ, ୟା ତା ଠାରୁ କ୍ଷୀର ଚର ୟା ତା ଘରୁ ଚୋରି କରୁଥିଲେ, ସେତେବେଳେ ସମସ୍ତେ କେତେ କଥା କହୁଥିଲେ, କିନ୍ତୁ କୃଷ୍ଣ ଚାଲିଯାଉଛନ୍ତି ସେତେବେଳେ କ'ଣ ହେଉଛି ନା ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ବିରହରେ କାନ୍ଦୁଛନ୍ତି। ଦେଖନ୍ତୁ ଏ ସଂସାର ଭିତରେ ହେଉଛି ଆପଣାତ୍ୱର କଥା, ଆପଣାର ମନୋଭାବର କଥା। ମାଆଟି ଶୁଣିଲା ଯେ ପୁଅଟି କାହାକୁ ଗୋଟେ ବାଡ଼େଇକି ଆସିଛି, କାହା ସହିତ ଗଣ୍ଡଗୋଳ କରିକି ଆସିଛି, ମାଆ ତା ନିଜ ପୁଅକୁ ବିଗିଡ଼ିବ, ବାପା ମଧ୍ୟ ବିଗିଡ଼ିକି ମାରିବ,
କିନ୍ତୁ ମାରିଲା ପରେ ପୁଣି ମନ ବି ଦୁଃଖ କରୁଥିବ, କାହିଁକି ତୁ ଏମିତି କରୁଛୁ? କାହିଁକି କୁହନ୍ତି ନା, ଅନ୍ୟର ନିନ୍ଦା, ଅନ୍ୟ ପାଖରୁ ନିନ୍ଦା ଶୁଣିଲେ ନିଜ ମଣିଷକୁ କଷ୍ଟ ହୁଏ। କେତେବେଳେ ସେଇ ନିଜ ମଣିଷଟି ଚିନ୍ତା କରେନି, ମୁଁ ଯାହାକୁ ଭଲ ପାଉଛି ତାକୁ କେହି ପଦେ କହୁ, ତାକୁ ଯଦି କିଏ ପଦେ କହିଲା ତାହେଲେ ମୋତେ କଷ୍ଟ ହବ। ଇଏ ହେଉଛି ଗୋଟେ ପ୍ରେମର ଭାବର କଥା। ତାପରେ ପୁଣି କଣ କହୁଛନ୍ତି ଏପଟେ ଭକ୍ତ ଚରଣ ଦାସ, ଗହନ କାନନ ବନରେ ଘୋର ବର ସାକାଳ ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଘରେ ନ ରହନ୍ତି ଗୌଡ଼େ ବଡ଼ ଧମ ଜାତି, ଘେନି ବସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଏଠି କ'ଣ କହିଲେ ନା, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ, ମାନେ ଗିରି ଗୋବର୍ଦ୍ଧନକୁ ବାମ, ଗିରି ଗୋବର୍ଦ୍ଧନକୁ କାନି ଆଙ୍ଗୁଳିରେ ଟେକିକି ଧରିଛନ୍ତି। ଗିରି ବାମ କରେ ଧଇଲେ, ବାମ ହାତରେ କରେ ଧଇଲେ ନନ୍ଦ ଯଶୋଦା ବାଳ। କିଏ ସିଏ ନା କୃଷ୍ଣ, ସେଇ କୃଷ୍ଣ ଯାଉଛନ୍ତି ବର୍ତ୍ତମାନ ମଥୁରା, ଯିଏ ବାମ କରେ ଧରିଛନ୍ତି। ଆଉ ତାପରେ କ'ଣ ତ ଜାଣିଛୁ ନା, ନା ଘରେ ନ ରହନ୍ତି ଗୌଡ଼େ ବଡ଼ ଅଧମ ଜାତି। ଏଠି ବୁଝିବା ପାଇଁ ପଡ଼ିବ ସେ କାହିଁକି ଗୌଡ଼ କହିଛନ୍ତି। ଯିଏ ସିଏ ହେଉଛନ୍ତି ଗୌଡ଼, ଯିଏ ଗୋରକ୍ଷକ କରନ୍ତି, ଗୋମାନଙ୍କୁ, ଗୋମାତାକୁ ରକ୍ଷା କରନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ବି ସଂସାରରେ କୌଣସି ନା କୌଣସି ବିପଦ ଆସେ, ସେ ବିପଦ ସମୟରେ ବ୍ରହ୍ମାଙ୍କ ସହିତ, ଶିବଙ୍କ ସହିତ ଧରିତ୍ରୀରୁ ଗୋମାତା ଯାଆନ୍ତି। ଏବଂ ଆପଣ ଜାଣିଛନ୍ତି ଯେକୌଣସି ପୂଜା ହେଉନା କାହିଁକି, ଆଗେ ଗୋ ପୂଜା କରାଯାଏ। ପ୍ରଥମେ ଆଗେ ସୂର୍ଯ୍ୟ ପୂଜା, ଗୋ ପୂଜା, ଇଏ ସରିଲା ପରେ ଯାଇ ଯେଉଁ ପୂଜା ହେବ। ଆଉ ମଧ୍ୟ ଜାଣିଥିବେ ଘରକୁ ପବିତ୍ର କରିବା ପାଇଁ ହେଲେ ଗୋମାତାଙ୍କର ଗୋବରର ଆବଶ୍ୟକତା ରହିଛି। ଆଉ ଯଦି ଗୋମୂତ୍ର ତାକୁ ଯଦି ପାନ କରାଯାଏ ତାହେଲେ କୌଣସି ରୋଗ ହେବନି, ଥଣ୍ଡା ଠାରୁ ଆରମ୍ଭ କରି ଅନେକ ଅନେକ ରୋଗ ହେବ ନାହିଁ। ତାପରେ ଆଉ କ'ଣ, ଗୌଡ଼ କ'ଣ ରହିଲେ, ଯିଏ ଗୋବିନ୍ଦଙ୍କର ନାମ ଭଜନ କରନ୍ତି ସିଏ ମାନେ ହେଉଛନ୍ତି ଗୌଡ଼। ଗୌଡ଼ିଏ ପରମ୍ପରା ମଧ୍ୟ ଅଛି। ଆଉ କ'ଣ ରହିଲେ ଗୌଡ଼, ଯିଏ ନିଜର ଆତ୍ମାକୁ ଉଦ୍ଧାର କରନ୍ତି, ଯିଏ ଏ ବ୍ରହ୍ମାଣ୍ଡକୁ ଉଦ୍ଧାର କରିବା ପାଇଁ ଚିନ୍ତନ କରନ୍ତି ସିଏ ମଧ୍ୟ ହେଉଛନ୍ତି ଗୌଡ଼। ଘରେ ନ ରହନ୍ତି ଗୌଡ଼େ ଅଧମ ଜାତି, ସିଏ ଘରେ ରୁହନ୍ତି ନାହିଁ। ଯିଏ କର୍ମ କରେ ସେ ଘରେ ରହିଲେ କ'ଣ କର୍ମ କରିପାରିବ? ଘର ବାହାରକୁ ଯିବା ପାଇଁ ପଡ଼ିବ କର୍ମ କରିବା ପାଇଁ। ଯିଏ ବାସ୍ତବରେ ସମାଜ ପାଇଁ କର୍ମ କରନ୍ତି, ସମାଜରେ ସେବା କରନ୍ତି, ସେମାନେ ମଧ୍ୟ ହେଉଛନ୍ତି ଗୌଡ଼। ଘେନି ବସ୍ୟା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ସିଏ କ'ଣ କରନ୍ତି, ସାଙ୍ଗରେ ଗୋପାଳ ବାଳକମାନଙ୍କୁ ସାଙ୍ଗରେ ଧରିକି କେଉଁଠି ଯାଆନ୍ତି ନା, ଜଙ୍ଗଲକୁ ଯାଆନ୍ତି, ସାଙ୍ଗରେ ନେଇକି ଯାଆନ୍ତି। ଆମେ ଏକୁଟିଆ, ଏ କଥାକୁ ବହୁତ ଇନସ୍ପାୟର କଥା, ବହୁତ ଜୀବନରେ ବହୁତ ମୋଟିଭେଟ୍ କଥା। ଆମେ ଜୀବନରେ ଆମେ ଏକୁଟିଆ ଆଗକୁ ଯାଇପାରିବା, ବଡ଼ କଥା ନୁହଁ। କିନ୍ତୁ ସାଙ୍ଗରେ ଅନ୍ୟମାନଙ୍କୁ, ସାଙ୍ଗରେ ପାଞ୍ଚ ଜଣଙ୍କୁ ଧରିଯିବା, ସେଇଟା ହେଉଛି ବଡ଼ କଥା। ମୁଁ ବଞ୍ଚିଯିବା ବଡ଼ କଥା ନୁହଁ, ମୁଁ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା, ସେଇଟା ହେଉଛି ବଡ଼ କଥା। ଆଜି ଭକ୍ତ ଚରଣ ଦାସ ଲେଖୁଛନ୍ତି,
ଉଇଁ ଆସୁଛି କି ପୂର୍ଣ୍ଣମା ଶଶି ମଧୁ ସାଗରୁ ଉଠ ମଧୁପୁର ଯୁବତୀ ଓଗାଳି ବାଘରୁ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ କେମିତି ତାଙ୍କ ଭିତରେ ଭାବନା ରହୁଛି ଜଣେ ମାନେ ଗୋଟେ କବି ଜଣେ ସିଏ ହୃଦୟଙ୍ଗମ କରୁଛନ୍ତି ଜଣେ ଭକ୍ତ ଭାବରେ ଭକ୍ତି ନହେଲେ ପ୍ରୀତି ନହେଲେ ସେଇଭଳି ଭାଷା ଆସିବନି ଆମେ ସବୁବେଳେ ଗୋଟେ କଥା ଚିନ୍ତନ କରିବା ଆମେ ଦେଖନ୍ତୁ ଭରତଙ୍କର ପ୍ରସଙ୍ଗ ଆସିଥିଲା ଭରତ ରାଜା ଥିଲେ ଗୃହ ପରିତ୍ୟାଗ କରିକି ଜଙ୍ଗଲକୁ ଗଲେ ଜଙ୍ଗଲରେ ସେ ଗୋଟିଏ ହରିଣର ମୋହରେ ହରିଣ ଶାବକ ହରିଣର ମୋହରେ ପଡ଼ିଗଲେ ସ୍ନାନ କରୁ କରୁ ଝରଣାରେ ହରିଣ ଶାବକର ମୋହରେ ପଡ଼ିଲେ ସିଏ ଯେତେବେଳେ ହଜିଗଲେ ତାକୁ ମାନେ ତା ବିରହରେ ବିରହରେ ଚିନ୍ତନ କରୁ କରୁ ତାଙ୍କର ମୃତ୍ୟୁ ଘଟିଲା ପୁଣି ହରିଣ ଜନ୍ମ ପାଇଲେ ସିଏ ହରିଣ ଜନ୍ମ ପାଇବା ପରେ ଦେଖନ୍ତୁ ଚିନ୍ତନ କେମିତିଆ ସେଠି ମଧ୍ୟ ସିଏ ପଶୁ ଯୋନିରେ ଜନ୍ମ ହେଇଥିଲେ ମଧ୍ୟ ସିଏ ଭୁଲି ନଥିଲେ ଏକାଦଶୀ ବ୍ରତ ଭାଗବତ କହିଛନ୍ତି ସେ ଏକାଦଶୀ ବ୍ରତ ଭୁଲି ନାହାନ୍ତି ସେ ଧ୍ୟାନ କରିବା ମଧ୍ୟ ଭୁଲି ନାହାନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁ ମଧ୍ୟ ସେ ନିଜେ ଝରଣାରେ ସ୍ନାନ କରନ୍ତି ମୃଗ ଜନ୍ମ ପାଇକି ମଧ୍ୟ ଜନ୍ମ ସିନା ମୃଗ ପାଇଛନ୍ତି କିନ୍ତୁ ଆତ୍ମଚେତନା ଆତ୍ମଚିନ୍ତନ କେମିତି ଆମ ଆଶ୍ରମରେ ଶିଶୁନନ୍ଦ ଆଶ୍ରମରେ ନିଜେ ସେବକ ଲକ୍ଷ୍ୟ କରିଛି କେତେ ଗୁଡ଼ିଏ କୁକୁର ଅଛନ୍ତି ଯେତେବେଳେ ଆମ ଆଳତୀ ହେବ ସେତେବେଳେ ସିଏ ମୁଣ୍ଡକୁ ଉପରୁ ଡେକି ସିଏ ତାଙ୍କର ରହିବେ ସେମିତି ଓ ହେଇକି ରହିବେ ବଡ଼ ଆଶ୍ଚର୍ଯ୍ୟ କଥା ଏ ସେ ତ ବାହାରକୁ ଗଲେ କେଉଁଠି କ'ଣ ଏମିତି ଖାଇବେ ସେ ଭିତରେ କାହିଁକି ରହୁଛନ୍ତି କ'ଣ ଡାଲମା ଭାତ ଖାଇବେ ବୋଲି ରହୁଛନ୍ତି ନା ସିଏ ସିନା ଜନ୍ମ ସିନା କୁକୁର ଜନ୍ମ ପାଇଛନ୍ତି କିନ୍ତୁ ସେ ଆତ୍ମସତ୍ତା ତ କୁକୁର ନୁହଁ ନା ଆତ୍ମସତ୍ତା କୁକୁର ନୁହଁ ସିଏ ତାଙ୍କ ଭିତରେ ଦିବ୍ୟତ୍ୱ ରହିଛି ତମେ କେଉଁ ଜନ୍ମ ପାଇବ ଆପଣ ଜାଣିଥିବେ ବୃତ୍ରାସୁର କହିଛନ୍ତି ପ୍ରଭୁଙ୍କୁ କହିଲେ ପ୍ରଭୁ ମୋତେ କେଉଁ ଜନ୍ମ ଦେଉଛ ଦିଅ ମୁଁ ସେ କଥା ଚିନ୍ତା କରୁନି କିନ୍ତୁ ପ୍ରଭୁ ଏତିକି କଥା ଇନ୍ଦ୍ର ମାରିବା ପାଇଁ ଯାଉଛନ୍ତି ହାତରେ ବଜ୍ର ଧରିଛନ୍ତି ମାରିବା ପାଇଁ କିନ୍ତୁ ବୃତ୍ରାସୁର କ'ଣ ଚିନ୍ତା କରୁଛନ୍ତି କହିଲେ ପ୍ରଭୁ ମୋତେ ସେଇଭଳି ଭକ୍ତି ଦିଅନ୍ତୁ ମୋ ହୃଦୟରେ ଯେମିତି ଆ କରିକି ସବୁବେଳେ ବସିଥିବ ନେଇକି ମାଆଟି କେତେବେଳେ ଖାଇବା ଆଣିବ ସେ ଖାଇବ ଆ କରିଥିବ ମୋତେ ସେଇଭଳି ଭକ୍ତି ଦିଅନ୍ତୁ ମୁଁ ଯେମିତି ଆପଣଙ୍କୁ ସବୁବେଳେ ଅପେକ୍ଷା କରିଥାଏ ଆମେ କେଉଁ ଜନ୍ମ ପାଇବା ବଡ଼ କଥା ନୁହଁ କିନ୍ତୁ ଆମର କର୍ମ ଆମର ଧର୍ମ ଆପଣଙ୍କ ପ୍ରତି ରହିବା ଦରକାର ଭକ୍ତିର ଭାବଧାରା ଗୋଟେ ଛୋଟିଆ କଥା ନୁହଁ ତେଣୁ ଭରତ କ'ଣ କଲେ ପରେ ଯେତେବେଳେ ପୁଣି ଆଉ ଥରେ ମନୁଷ୍ୟ ଜନ୍ମ ପାଇଲେ ସେତେବେଳେ ସିଏ ଜଡ଼ ଭରତ ହେଇଗଲା ଆଉ କିଛି କହିଲେନି କାରଣ କହିଲେ କାହାର ବିରୋଧ କହିବା ପାଇଁ ପଡ଼ିବ କାହାର ଭଲ କହିବା ପାଇଁ ପଡ଼ିବ ଆଜି କିଏ ଭଲ ହେଇଛି କାଲି ସିଏ ମନ୍ଦ ହେଇଯିବ କାଲି ଯିଏ ମନ୍ଦ ହେଇଛି କାଲି ସିଏ ଭଲ ହେଇଯିବ ଏଠି ଆମେ କାହାର ଭଲ କାହାର ମନ୍ଦ ଏ ଚିନ୍ତନକୁ ଛାଡ଼ିକି ବାସ୍ତବରେ ଯେତେବେଳେ ଏ ସେବକ ନିଜେ କହେ କାହାର ଭଲ କିମ୍ବା କାହାର ମନ୍ଦ ସେତେବେଳେ ଏ କଥାକୁ ମୁଁ ଚିନ୍ତନ କରେ ରେ ଏ କଥାକୁ ଏ କଥାକୁ କହିକି ଲାଭ କ'ଣ ଅଛି ଆରେ ଆଗ ମୋତେ ନିଜକୁ ସୁଧାରିବାକୁ ପଡ଼ିବ ମୁଁ ନିଜେ ସୁଧରିଗଲେ ମୋ ଦେଖାଦେଖି ଅନ୍ୟମାନେ ସୁଧୁରିଯିବେ ତେଣୁ ପ୍ରିୟ ସଜ୍ଜ ଜୀବନରେ ଭୁଲ ହେବ ତାକୁ ଠିକ୍ କରିବାକୁ ଚେଷ୍ଟା କରିବା ଜୀବନକୁ ସୁଧାରିବା ସହିତ ଆମେ ଅନ୍ୟକୁ ସୁଧାରିବା ତେବେ ଜୀବନର ଏକ ରଙ୍ଗ ଢଙ୍ଗ ବଦଳିଯିବ ତାପରେ ଜଡ଼ ଭରତ ହେଲେ ତାପରେ ସେ ପ୍ରଭୁଙ୍କୁ ଚିନ୍ତନ କରିକି ନିରବ ତାର ସେତେବେଳେ ପ୍ରଭୁଙ୍କୁ ଚିନ୍ତନ କରିବେ ତେଣୁ ଆପଣମାନେ ପ୍ରତିକ୍ଷଣରେ ପ୍ରତି ସମୟରେ ପ୍ରଚେଷ୍ଟା କରିବେ ଯେତେ ପାରିବେ ସେତେ ନିରବ ରହିବେ ଯେତେ ପାରିବେ ସେତେ ଆତ୍ମଚିନ୍ତନ କରିବେ ପ୍ରଭୁଙ୍କର ଚିନ୍ତନ କରିବେ
ଏଠି ଏପଟେ ଭଗବାନ କୃଷ୍ଣ ଯେତେବେଳେ ରଥରେ ବସିବେ, ଭକ୍ତ ଚରଣ ଦାସ ଚିନ୍ତନ କରୁଛନ୍ତି କେମିତି ଯାଉଛନ୍ତି, କେମିତି ଏସବୁ କଥା ଭକ୍ତ ଚରଣ ଦାସ କହୁଛନ୍ତି। କିନ୍ତୁ ଗୋପୀ ଗୋପାଳ ମାନଙ୍କ ଭିତରେ କ'ଣ ଆସୁଛି, ଅନେକ ବିରହର ଭାବନା ଆସୁଛି। ନନ୍ଦ ଯଶୋଦାଙ୍କ ଭିତରେ ବିରହର ଭାବନା ଆସୁଛି। ଏଇ ସଂସାରରେ ଗୋଟିଏ ମାଆର ସୁଖ, ମାଆର ଆନନ୍ଦ ପାଇବା ପାଇଁ ଭଗବାନ ମଧ୍ୟ ଏ ସଂସାରକୁ ଆସିଛନ୍ତି। ମାଆର ସ୍ନେହ ଶ୍ରଦ୍ଧା ଏଠି ଗୋଟେ ହାଟ ବଜାର ଭିତରେ ମିଳିନି। ତେଣୁ ପ୍ରିୟ ସଜ୍ଜନ, ସବୁ କଥା ଆମେ କହୁଛୁ ସବୁଠି ମିଳିଯାଉଛି। ସବୁ କଥା ଆମେ ଭାବୁଛେ କ'ଣ ଟଙ୍କା ଦ୍ୱାରା, ହେ ଟଙ୍କା ଦେଲେ ସବୁ ମିଳିଯିବ, ନା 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 ନା, ଆନ୍ତରିକତାର ଟଙ୍କା ଦ୍ୱାରା ମିଳିପାରିବ ନାହିଁ। ମିଳିବ ସତ, କିନ୍ତୁ ଆନ୍ତରିକତାର କେଉଁଠି ମିଳିବ, ଆନ୍ତରିକତା ଗୋଟେ ଭାବରେ ପ୍ରେମରେ ମିଳିବ। ତେଣୁ ପ୍ରିୟ ସଜ୍ଜନ, ସେ ଗୋପୀ ଗୋପାଳ ମାନଙ୍କ ସହିତ କୃଷ୍ଣଙ୍କର କେଉଁ ଆନ୍ତରିକତା ଥିଲା, ଆମର ସେ ଆନ୍ତରିକତା କିପରି ବଢ଼ିବ, ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଆଲୋଚନା କରିବା ଏବଂ ଆନନ୍ଦରେ କହିବା। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରି କୃଷ୍ଣ ହରି ରାମ, ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରି କୃଷ୍ଣ ହରି ରାମ, ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରି କୃଷ୍ଣ ହରି ରାମ, ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରି କୃଷ୍ଣ ହରି ରାମ।